ମହାନଦୀର ଗଭୀର ଜଳ ପୁଣି ନେଲା ଜୀବନ। କଟକ ଧବଳେଶ୍ୱର ଘାଟରେ ଗାଧୋଇବା ବେଳେ ବୁଡ଼ି ଯାଇଛନ୍ତି ଦୁଇ ଜଣ ଛାତ୍ର। ଦୀର୍ଘ ସମୟର ଉଦ୍ୟମ ପରେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣଙ୍କର ପତ୍ତା ମିଳିପାରୁନି। ସେଲ୍ଫି ନେବା ନିଶା ହିଁ ଛାତ୍ରଙ୍କ ପାଇଁ କାଳ ହେଲା ବୋଲି କୁହାଯାଉଛି। କଟକ ଧବଳେଶ୍ୱର ଘାଟରେ ପୁଣି ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଜଣ ଛାତ୍ର। କଟକ ଖ୍ରୀଷ୍ଟ କଲେଜର ଯୁକ୍ତ ଦୁଇ ବାଣିଜ୍ୟ ପ୍ରଥମ ବର୍ଷ ଛାତ୍ର ଶୁଭଙ୍କର ପଣ୍ଡା ସକାଳ ସାତଟାରେ କଲେଜ ଯିବାକୁ କହି ଘରୁ ଆସିଥିଲେ ଶୁଭଙ୍କର, କିନ୍ତୁ ନିୟତିର ନିଷ୍ପତ୍ତି ଥିଲା କିଛି ଅଲଗା। ମହାନଦୀର ଗଭୀର ଜଳରୁ ଉଦ୍ଧାର ହେଲା ଶୁଭଙ୍କରଙ୍କ ମୃତଦେହ। ଶୁଭଙ୍କର ସହ ଗାଧୋଇବା ପାଇଁ ଆସିଥିବା ରେଭେନ୍ସା କଲେଜିଏଟ୍ ସ୍କୁଲର ଦଶମ ଶ୍ରେଣୀର ଛାତ୍ର ପ୍ରୀତମ ସେଠୀଙ୍କର କୌଣସି ପତ୍ତା ମିଳିନାହିଁ। ପୁଅ ସକାଳ 7:30ରେ ସବୁଦିନ ଯେମିତି ବାହାରେ ସେମିତି ପ୍ଲସ୍ ଟୁ କମର୍ସ ପଢ଼ୁଛି, ଫାଷ୍ଟ କଲେଜକୁ ଆସିଛି, ତାର ବହିପତ୍ର ଧରିଛି, ୟୁନିଫର୍ମ ପିନ୍ଧିଛି, ଆସିଛି, ବ୍ୟାଗ୍ ବି ଅଛି। ତେଣୁ ଏଠିକି କେମିତି ସେ ଆସିଛନ୍ତି ତିନି ଜଣ ଯାକ, ଆଉ ପୋଲିସଠୁ ମୁଁ ଖବର ପାଇଲି 10:30 ବେଳକୁ। ଆଉ ସକାଳ ପ୍ରାୟ 9:00 ବେଳେ ଶୁଭଙ୍କର ଓ ପ୍ରୀତମ ରିତେଶ ନାମକ ଆଉ ଜଣେ ବନ୍ଧୁଙ୍କ ସହ ମହାନଦୀରେ ଗାଧୋଇବା ପାଇଁ ଧବଳେଶ୍ୱର ଘାଟକୁ ଆସିଥିଲେ। ଶୁଭଙ୍କର ଓ ପ୍ରୀତମ ନଦୀରେ ଗାଧୋଉଥିବା ବେଳେ ରିତେଶ ବନ୍ଧ ଉପରେ ରହିଥିଲା। କିଛି ସମୟ ପରେ ଶୁଭଙ୍କର ଓ ପ୍ରୀତମ ନଦୀରେ ବୁଡ଼ି ଯାଉଥିବା ଦେଖି ରିତେଶ ଲୋକଙ୍କୁ ଡାକ ପକାଇଥିଲା। ଖବର ପାଇ ଓଡ୍ରାଫ ଓ ଅଗ୍ନିଶମ ବିଭାଗର ତିନିଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ ସମୟ ପରେ ପାଣିରୁ ଉଦ୍ଧାର ହୋଇଥିଲା ଶୁଭଙ୍କରଙ୍କ ମୃତଦେହ। ଫୋନ୍ କରିବା ଭିତରେ ସେ ଦେଖିଲେ ଲାଗିଲାନି ଗୋଟେ ଜାଗାରେ, ପୁଣି ଆଉ ଗୋଟେ ଜାଗାରୁ ଫୋନ୍ କରିକି ପୁଣି ଲାଗିଲା ଯେମିତି, ସେଇଠୁ ନିରବ ରହିଲେ। ଆମେ ଖାଲି ଲକ୍ଷ୍ୟ କଲୁ କୁଆଡ଼େ ଗଲେ ଆଇଲେ, କାହିଁ କିଛି ତ ଦେଖାଯାଉନି। ଯଦି କିଛି ଆମେ ତାର ସୁରକ୍ଷା ପାଇଥାନ୍ତୁ ଆମେ ତା ପାଇଁ ଚେଷ୍ଟା କରିଥାନ୍ତୁ, କିନ୍ତୁ ଆମେ ତାଙ୍କର କିଛି ଆଉ ଚିହ୍ନବର୍ଣ୍ଣ ପାଇନୁ। ବର୍ତ୍ତମାନ ତିନିଟା ଟିମ୍, ଓଡ଼ିଶା ଫାୟାର ସର୍ଭିସର ସିଡ଼ିଏ ଫାୟାର ଷ୍ଟେସନ ଏବଂ କଟକ ଫାୟାର ଷ୍ଟେସନ ଏବଂ ଓଡ୍ରାଫର ଗୋଟିଏ ଟିମ୍, ତିନିଟା ଆମ ଟିମ୍ ମିଳିତ ଉଦ୍ୟମରେ ନିଜ ନିଜର ଅଣ୍ଡରୱାଟର ବିଏସ୍ଏଫ୍ ନେଇକରି ମଧ୍ୟ ଖୋଜା ଚାଲିଛି। ଧବଳେଶ୍ୱର ଘାଟରେ ପାଣିର ଗଭୀରତା ଅଧିକ ରହିଛି, ଫଳରେ ସାମାନ୍ୟ ଅସାବଧାନ ହେଲେ ଏଠି ଗାଧୋଇବାକୁ ଆସୁଥିବା ଲୋକେ ପାଣିରେ ବୁଡ଼ି ଯାଉଛନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ସତର୍କ ସୂଚନା ଫଳ ଗୋଟିଏ ବି ଲଗାଇ ନାହିଁ ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ନଭେଶ ମହାନ୍ତି, ଇଟିଭି ନ୍ୟୁଜ୍।